भोग खिया ମୋ ଚକାଖିଆ ଉଠହି ପହଡ଼ ଭାଙ୍ଗି ଉଠହି ପହଡ଼ ଭାଙ୍ଗି ପଣ୍ଡା ପଢ଼ିହାରି କରନ୍ତି ଗୁହାରି ହେବାକୁ ଚନ୍ଦନ ଲାଗି ହେବାକୁ ଚନ୍ଦନ ଲାଗି କୋଠ ଭୋଗ ଖିଆ। এটা ମୋ ଫେଭରାଇଟ୍ ଗୀତ। ଏଇଟା ଆସିବି ଯିବୁ। ହଉ ଚାଲ ଚାଲ ବାହାରିଲି ହେଲା। ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ମୁଁ କଟକ ବୁଲିବା ପାଇଁ ଆସିଛି। କଟକରେ ତ୍ରିଶୂଳିଆ ପାଖରେ ଗୋଟେ ଭଲ ପାର୍କ ଅଛି। ତ ମୁଁ ମୋ ଭଉଣୀ ସାଙ୍ଗରେ ଆସିଛି। ମୁଁ କେବେ ବି ଆସିନଥିଲି। ସେ ମୋତେ ଆଜି ନେଇକି ଆସିଛି ବୁଲେଇବା ପାଇଁ। ତ ଦେଖନ୍ତୁ, ବହୁତ ଭଲ ଲାଇଟିଂ, ବହୁତ ଭଲ ଫୁଲ ବି ଅଛି। ତ ପାର୍କ ବୁଲିବା ସରିଗଲା। ତ ଏବେ ଆମେ ବାହାରିଛୁ ଚଣ୍ଡୀ ମନ୍ଦିର। ଚଣ୍ଡୀ ମନ୍ଦିର ଏବେ ଯାଉଛୁ, ରାସ୍ତାରେ ଯାଉଛୁ। ଏବେ ପହଞ୍ଚିଗଲୁ। ତ ଦେଖନ୍ତୁ, ମାଆଙ୍କର ଦର୍ଶନ କରନ୍ତୁ। ଇଭିନିଂ ଟାଇମ୍ରେ, ଏବେ ଆଳତି ଟାଇମ୍। ତ ବହୁତ ଭଲ ଲାଗୁଛି। ଦେଖନ୍ତୁ, ମୁଁ ଭିତରକୁ ଯାଇପାରୁନି, ଯେହେତୁ ମୋ ଶ୍ୱଶୁରଙ୍କର ବର୍ଷିକିଆ ଯାଇନି। ତ ମୁଁ ଭିତରୁ ଯାଇପାରୁନି, ବାହାରେ ଦର୍ଶନ କରୁଛି। ବହୁତ ଭଲ ଲାଗୁଛି। ତ ଆପଣମାନେ ବି ଦର୍ଶନ କରନ୍ତୁ। ମାଆଙ୍କର ଦର୍ଶନ ମୁଁ ବହୁତ ଦିନ ହେଲାଣି କରିନି। ତ ମୁଁ କଟକ ବହୁତ ଥର ଆସିଛି, ଯେହେତୁ ମାଆଙ୍କର ଡୋରି ଲାଗିନି, ମୁଁ ତାଙ୍କ ପାଖକୁ ଆସିପାରିନି। ଆଜି ବୋଧହୁଏ ମାଆଙ୍କର ଡୋରି ଲାଗିଲା, ତ ମାଆଙ୍କ ପାଖକୁ ଆସିଛି। ମୋତେ ବହୁତ ହି ଭଲ ଲାଗୁଛି। ମାଆଙ୍କ ଦର୍ଶନ ସାରିକି ଆମେ ଏବେ ଯାଉଛୁ ବାଲିଯାତ୍ରା ଉପର ପଡ଼ିଆରେ ଗୋଟେ ଶିଶିର ମେଳା ପଡ଼ିଛି। ତ ଆମେ ଏବେ ସେ ମେଳା ଯାଉଛୁ ଦେଖିବା ପାଇଁ। ଆସନ୍ତୁ ଦେଖିବା। ଦେଖନ୍ତୁ, ଏଠି ବହୁତ ସାରା ରାଜସ୍ଥାନୀ ଚୁଡ଼ି ଆଉ ହୋମ୍ ଡେକର୍, ସବୁ ଇୟରିଙ୍ଗସ୍, ବହୁତ ଭଲ ଭଲ ସୁନ୍ଦର ସୁନ୍ଦର ଜିନିଷ ଏଠି ପଡ଼ିଛି। ତ ଦେଖନ୍ତୁ, ଏଠି ବହୁତ ଭଲ ଇୟରିଙ୍ଗସ୍ ଦେଖନ୍ତୁ। ଚୁଡ଼ି ବି ବହୁତ ଭଲ ଅଛି। ତ ମୁଁ ସବୁଆଡ଼େ ବୁଲିବାଲିକି ଆସିକି ଏଇ ଜାଗାରେ ହିଁ ପହଞ୍ଚିଯାଏ। ସେଇପାଇଁ ଘରେ ବହୁତ ଗାଳି ଖାଏ। ଆଉ ଚୁଡ଼ି ଆଉ ଇୟରିଙ୍ଗ ମୋ ଡବା ଡବା ପୁରା ଫୁଲ୍ ହେଇକି ଅଛି। ତାପରେ ବି ମୁଁ ଯେଉଁଠିକି ଯାଏ ଏଇସବୁ ଜିନିଷ ନେଇକି ଆସେ। ବୁଲିବାଲି ଆସି ଆମେ ହେୟାର କ୍ଲିପ୍ ପାଖରେ ପହଞ୍ଚିଗଲୁ। ଏସବୁ ହେୟାର କ୍ଲିପ୍ ଛୋଟ ଝିଅମାନେ ପିନ୍ଧିବା ପାଇଁ ବହୁତ ଭଲ ପାଆନ୍ତି। ଯେହେତୁ ମୋର ଛୋଟ ଝିଅ ନାହିଁ, ମୁଁ ନିଜେ ପିନ୍ଧି ଦେଇଛି। କେମିତି ଦେଖାଯାଉଛି କମେଣ୍ଟ କରି ମୋତେ କମେଣ୍ଟ ବକ୍ସରେ କୁହନ୍ତୁ। ବୁଲାବୁଲି କରିକି ଆମେ ଆସି ପହଞ୍ଚିଗଲୁ ଆଇସ୍କ୍ରିମ୍ ପାଖରେ। ତ ଟିକେ ଥଣ୍ଡା ଥଣ୍ଡା ବି ଅଛି। ତ ତଥାପି ଆଇସ୍କ୍ରିମ୍ ଖାଇବା ପାଇଁ ଇଚ୍ଛା ହେଲା। ଟିକେ ଆଇସ୍କ୍ରିମ୍ ଖାଇଲୁ, ଫାଲୁଦା ଆଇସ୍କ୍ରିମ୍। ତ ମୋର ଗୋଟେ ଭଉଣୀ ସାମ୍ନାରେ ଅଛି, ସେ କ୍ୟାମେରା ସାମ୍ନାକୁ ଆସିବା ପାଇଁକା ଚାହୁଁନି। ମୁଁ ତାକୁ ଖୁଆଇ ଦେଉଛି। ତ ଦେଖନ୍ତୁ, ମୋତେ ଆଇସ୍କ୍ରିମ୍ ବହୁତ ହି ଭଲ ଲାଗେ। ତ ବହୁତ ଲେଟ୍ ନାଇଟ୍ ହେଲାନି, ଆମେ ଖାଇ ପିଇ ଘରକୁ ରିଟର୍ନ କରୁଛୁ। ତ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଟା ମୋର ଫାଷ୍ଟ ଭିଡ଼ିଓ। ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ଯାଇ ପହଞ୍ଚି ପାରିବ। ଥ୍ୟାଙ୍କ ୟୁ।